କାନ୍ଥରେ ଭଳିକି ଭଳି ରଙ୍ଗୀନ ଚିତ୍ର, କେଉଁଠି ମହାପୁରୁଷ ତ ଆଉ କେଉଁଠି ପୁରାଣ କାହାଣୀର ଚରିତ୍ରମାନଙ୍କର ଫଟୋଚିତ୍ର, ତ କେଉଁଠି ଆମ ସଂସ୍କୃତି ପରମ୍ପରାର କଥା କହୁଥିବା ଚିତ୍ର। ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ରଙ୍ଗୀନ ଚିତ୍ରଗୁଡ଼ିକ ବିଦ୍ୟାଳୟର ଶୋଭା ମଣ୍ଡନ କରୁଛି। ଏ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଖମାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୁନ୍ଦର ଭାବେ ସଜ୍ଜିତ ହୋଇ ଛାତ୍ରଛାତ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛି ଏହି ଶିକ୍ଷାନୁଷ୍ଠାନ। ବିଦ୍ୟାଳୟର ବାହାର କାନ୍ଥରେ ଅବିକଳ ଟ୍ରେନ୍ର ରଙ୍ଗ ଦିଆଯାଇଛି, ଯାହାକି ପ୍ରକୃତ ଟ୍ରେନ୍ର ଭ୍ରମ ସୃଷ୍ଟି କରୁଛି, ଯାହାକି ଛାତ୍ରଛାତ୍ରୀଙ୍କୁ ଖୁବ୍ ଖୁସି ପ୍ରଦାନ କରିବ। କେଉଁଠି ଜଙ୍ଗଲର ଚିତ୍ର ସହିତ ଜଙ୍ଗଲୀ ଜନ୍ତୁଙ୍କ ଅବିକଳ ଚିତ୍ର ଅଙ୍କନ ହୋଇଛି, ଯାହାକୁ ଦେଖିଲେ ନିଶ୍ଚୟ କିଛି ସମୟ ପାଇଁ ଆଖି ଲାଖିଯିବ। ଏହା ସହିତ ବାହାର ପରିବେଶରେ ବିଭିନ୍ନ ବୃକ୍ଷରୋପଣ ହୋଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏହା ସାଙ୍ଗକୁ କୁଣ୍ଡରେ ବିଭିନ୍ନ ଫୁଲ ଗଛ ଲାଗିଛି। ସଫା ସୁତରା ପରିବେଶ ନିଜକୁ ବେଶ କିଛି ସମୟ ବାନ୍ଧି ରଖିବ। ବିଦ୍ୟାଳୟର ଏଭଳି ସୌନ୍ଦର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ଶ୍ରେୟ ଦେଇଛନ୍ତି ଏହି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ। ଆର୍ଥିକ ସହାୟତା ସହିତ ଗ୍ରାମବାସୀଙ୍କ ସହଯୋଗ ଓ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଂଶଗ୍ରହଣ କାରଣରୁ ଏଭଳି ସମ୍ଭବ ହୋଇପାରିଥିବା ସେ ପ୍ରକାଶ କରିଛନ୍ତି। ଗୋଟେ ମନ୍ଦିର ଗୋଟେ କରାଯାଇଛି, ଆଉ ଗୋଟେ ଫ୍ଲାଗ୍ ପୋଷ୍ଟ ଗୋଟେ କରାଯାଇଛି, ଆଉ ବାକି କଲରିଂ କରାଯାଇଛି, ଆଉ ସେଇଟା ଆମର ସ୍ମୃତି ବାର୍ଷିକ ସ୍ମୃତି ପ୍ରେରଣା ପୀଠ ଗୋଟେ କରାଯାଇଛି, ଗୋଟେ ଲାଇବ୍ରେରୀ କରାଯାଇଛି, ହେଲା, ଏମିତି ସବୁ କେତେଗୁଡ଼ିଏ କାମ କରାଯାଇଛି। ଏଇଟା ଗୋଟେ କନଫରେନ୍ସ ହଲ୍ କରାହେଲା, ଆଉ ପ୍ରାୟ ଅଧିକାଂଶ ରୁମ୍ ଗୁଡ଼ାକ ଟାଇଲ୍ ପଡ଼ିଯାଇଛି, ଆଉ ଦୁଇଟା ରୁମ୍ ରହିଗଲା ଟାଇଲ୍ ପଡ଼ିବା ପାଇଁ, ସେଇଟା ନେକ୍ସଟ ଇୟର୍ ପକେଇବୁ ବୋଲି ପ୍ଲାନ୍ କରିଥିଲୁ ଯେ, ଆଉ ଯାହା ହେବ ଦେଖାଯିବ। ଆଉ ଆମର ଏଇ ଯେଉଁ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, ଏଇ ଷ୍ଟାଫ୍ ଯିବା ଆଗରୁ ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ପିରିୟଡ଼ରୁ ଆମର ସ୍କୁଲର ଡେଭଲପମେଣ୍ଟ ହୋଇଛି। ଖମାରପଲ୍ଲୀ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିମାନେ ସ୍କୁଲ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା, ଷ୍ଟାଫ୍ମାନଙ୍କୁ ଭକ୍ତି ସବୁ କରି ଆସିଛନ୍ତି। ବିଦ୍ୟାଳୟର ସମ୍ମୁଖରେ ରହିଛି ଏକ ଛୋଟ ସୁନ୍ଦର ମନ୍ଦିର, ଯେଉଁଠି ବିଦ୍ୟାଦାତା ଗଣେଶ ଓ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିଦିନ ପିଲାମାନେ ଏହି ମନ୍ଦିର ସମ୍ମୁଖରେ ଠିଆ ହୋଇ ପ୍ରାର୍ଥନା କରିବେ। ସେହିପରି ଜାତୀୟ ପତାକାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏକ ପତାକା ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି, ଓ ନିକଟରେ ମହାପୁରୁଷ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ପ୍ରେରଣା ପୀଠ ନିର୍ମାଣ କରାଯାଇଛି। ଏଠାରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଗୁଡ଼ିକ ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ଗ୍ରାମବାସୀମାନେ ସ୍ୱଇଚ୍ଛାରେ ପ୍ରଦାନ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଏକ ସୁନ୍ଦର ପାଠାଗାର ରହିଛି, ସେଥିରେ ବିଭିନ୍ନ ପ୍ରକାରର ପୁସ୍ତକ ସାଇତି ରଖାଯାଇଛି। ଗ୍ରାମବାସୀମାନଙ୍କର ଯଥେଷ୍ଟ ଅବଦାନ ଅଛି, ସମସ୍ତଙ୍କର ସହଯୋଗରେ ଯାହା କିଛି ଉନ୍ନତି ହୋଇପାରୁଛି। ଗୋଟେ ଜିନିଷ କରିବା ପାଇଁ ଇଚ୍ଛା କଲେ ଆମର ଯେଉଁ ମିଟିଂ ହୁଏ, ମିଟିଂରେ ସମସ୍ତଙ୍କୁ ଜଣା ହୋଇଯାଉଛି, ଆଉ କରିବା ପାଇଁ ସମ୍ମତି ନେଲା ପରେ କିଏ କିଛି ଦେବେ, ଗାଁକୁ ଦିଅନ୍ତି, ଆମେ କରିଦେଉଛୁ, ସମସ୍ତେ ସହଯୋଗ କରି ଦିଅ। ଗ୍ରାମବାସୀଙ୍କ ଏପରି ଉଦ୍ୟମକୁ ବିଭିନ୍ନ ଦିଗରୁ ପ୍ରଶଂସା ମିଳିଛି। ପାର୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ ଏହି ବିଦ୍ୟାଳୟ। ଗ୍ରାମବାସୀ ଓ ଅଭିଭାବକଙ୍କ ସହଯୋଗରେ ସୁନ୍ଦର ଓ ସୁସଜ୍ଜିତ ଭାବେ ସଜ୍ଜିତ ହୋଇ ରହିଛି ଏହି ଖମାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଅପେକ୍ଷା କେବେ କରୋନା ମହାମାରୀ ହଟିବ ଏବଂ ଛାତ୍ରଛାତ୍ରୀମାନେ ଏଠାରେ ପହଞ୍ଚିବେ ଏବଂ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଏଠାରେ ଶିକ୍ଷା ଅଧ୍ୟୟନ କରିବେ। ଖମାରପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।